ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁରୀର ଘୋଷଯାତ୍ରା ପରେ ତିନି ରଥରେ ବ୍ୟବହୃତ ହେଉଥିବା ତିନି ରଥଚକ ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଇଲୋ ଗ୍ରାମର ପ୍ରସିଦ୍ଧ ରାଧା ଦାମୋଦରଙ୍କ ନିକଟରେ। ଗ୍ରାମର ଅଧିବାସୀମାନେ ପ୍ରଥମେ ପୁରୀ ଶ୍ରୀମନ୍ଦିରର ପ୍ରଶାସନଠାରୁ ତିନି ରଥର ତିନୋଟି ଚକ ଆଣିବା ପରେ ପୁରୀ ବଡ଼ଦାଣ୍ଡଠୁ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରିବା ସହ ଗ୍ରାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସ୍ଥାନୀୟ ଶିରସ୍ତା ଗ୍ରାମ ନିକଟରେ ପହଞ୍ଚିବା ପରେ ଶତାଧିକ ଜଗନ୍ନାଥ ପ୍ରେମୀଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ସାମିଲ ହୋଇଥିଲେ। ପାଇଲୋ ଗ୍ରାମରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଗ୍ରାମବାସୀ ବୃନ୍ଦ ମହାପ୍ରଭୁ ଜଗନ୍ନାଥ ଦେବୀ ସୁଭଦ୍ରା ବଡ଼ ଠାକୁର ବଳଭଦ୍ର ଦେବଙ୍କର ତିନି ରଥର ତିନି ଚକ ଆମେ ପୁରୀରୁ ଯଥାରୀତି ଯେଉଁ ଆମର ପ୍ରୋସେସ୍ ହିସାବରେ ଆମେ ରିକ୍ୱେଷ୍ଟ କରିଥିଲୁ ଯେଉଁଠି ବି ଆମେ ଆପ୍ଲିକେସନ୍ ପକାଇଥିଲୁ ସେଥିରେ ଆମେ ପାଇଲୁ ଏବଂ ସେଥିରେ ପାଇଲା ପରେ ନିୟମ ହିସାବରେ ଆମେ ତାକୁ ଆଜି ପୁରୀରୁ ପାଇଲୋ ଗ୍ରାମକୁ ଆଣିଲୁ ଏବଂ କୀର୍ତ୍ତନ ଶୋଭାଯାତ୍ରାରେ ଆମେ ଆଣିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ। ତେଣୁ ଏଠି ଆମେ ରଖିଲୁ ଆମର ଏଠି ରାଧା ଦାମୋଦର ମନ୍ଦିରରେ। ଏହି ସମୟରେ ବିଭିନ୍ନ ବାଦ୍ୟ ପରିବେଷଣ ସହ ନାମ ସଂକୀର୍ତ୍ତନ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେବା ସହ ପୁରା ଅଞ୍ଚଳରେ ଭକ୍ତିଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପାଇଲୋ ଗ୍ରାମରେ ରାଧା ଦାମୋଦର ପ୍ରସିଦ୍ଧ ଲାଭ କରିଥିବା ହେତୁ ନୀତିଦିନ ଶହ ଶହ ସଂଖ୍ୟକ ଭକ୍ତ ମନ୍ଦିର ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ପବିତ୍ର ସ୍ଥାନରେ ଶ୍ରୀକ୍ଷେତ୍ର ପୁରୀର ପ୍ରଭୁ ଜଗନ୍ନାଥ ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ରଥରେ ବ୍ୟବହୃତ ହୋଇଥିବା ଚକ ମନ୍ଦିର ପରିସରରେ ସ୍ଥାପନ କରି ପୂଜାର୍ଚ୍ଚନା କରିବା ସହ ସ୍ଥାନୀୟ ଅଞ୍ଚଳରେ ଆସୁଥିବା ଭକ୍ତ ଦର୍ଶନ କରିପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ନମସ୍କାର, ମୁଁ ଆଲୋକ ସାହୁ, ପାହିଲୋ ଗ୍ରାମର ଗ୍ରାମବାସୀ। ତ ଆଜି ଯେଉଁ ଏଇ ଗ୍ରାମର ଯେଉଁ ଏତେ ଆନନ୍ଦମୟ ଜଗନ୍ନାଥମୟ ହୋଇଯାଇଛି ଆମ ଗ୍ରାମ, ତ ସବୁ ରଥଚକର ଯେଉଁ ଆଇଡ଼ିଆ ଥିଲା ଆମର ଭାଇ ଯେଉଁ କରିଥିଲେ ସେ ଆଇଡ଼ିଆ ଆଜି ମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇଟା ପୂରଣ ହୋଇଛି ଯେ ସବୁ ଗ୍ରାମରେ ତ ମନ୍ଦିର ଶୋଭା ପାଉଛି, ଗଣେଶ ପୂଜା ସରସ୍ୱତୀ ପୂଜା କି ସବୁ ପୂଜା ଧୁମ୍ଧାମ୍ରେ ପାଳନ ହେଉଛି। କିନ୍ତୁ ଏଇଟା ଗୋଟେ ନୂଆ ଆଇଡ଼ିଆ କଲେ ଯେ ଯେମିତି ଜଗନ୍ନାଥ ଧାମରୁ ପୁରୀ ଧାମରୁ ଯେ ଆମ ଗାଁକୁ ଆସି ପୂଜା ପାଇବେ ରଥ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।